বালি কোন দাবু না না আমার নিজের সময়টা আমার জায়গায় মাছ ধরা হয়েছে। আমি দেখাচ্ছি আপনাদের কত প্রকার মাছ ধরা হয়েছে। আসো আসো চোপড়ে ঘুচে বাজি লোক হয়তো বসলানে দেখ গুটে গুটে পড়া কাই পকুতে ଏ ସେର ଦେଇଦେ ସେ ତ କିସ ଇଏ ଖାଇଥିଲେ କହିବେ। ଦେଖନ୍ତୁ କେତେ ଗୁଡ଼ିଏ ଚିଙ୍ଗୁଡ଼ି ବାପା ଆଣିଥିଲେ, ତାକୁ ଆମ ବିଲେଇ ସବୁ ଖାଇସାରିଲାଣି। ମୁଁ ଆକୁ ଭାଜୁଛି। ଭାଜିଲେ ବାପା କହିଲେ ତ ଭାଜିକି ମୁଁ ପଦର ମୁଁ ଖାଇବି ବୋଲି। ବାବାଟା ଖାଇସାରିଲା କି ଟମାଟୋ ଗଳାଗଲା ମୁଁ ରଖିଥିଲି ତାକୁ ଭାଜିକି। ଆମର ଗୋଟେ ବିଲେଇ ଅଛି ତାକୁ ଖାଇଦେଇଛି। ମସଲାରେ ବାଘ ବାହାର କରିବ। ଦେଖନ୍ତୁ ସେଇଟା କେଉଁ ମାଛ କହିବେ ପ୍ଲିଜ୍ କମେଣ୍ଟ କରିବେ, ଯେଉଁମାନେ ଜାଣିଥିବେ। ଏପଟେ ମୋ ଜେଜେମା ବସିକି ମାଛ ଚଳଉଛନ୍ତି। ମୁଁ ପ୍ରଥମେ ବାଳିଆ ମାଛ ବଳି ମାଛରେ ପକାଇଲି ଭାଜିବା ପାଇଁ। ତରକାରୀ ହେବ ଖିଆ ହେବ ଦୁଇଥର ବେଳା। ମୁଁ ତ ନିଜ ମାଛର ନାଁ ସବୁ ଜାଣେନି, ମାଆ ସଂସାର କହୁଛି। ଦେଖନ୍ତୁ ମୋ ଚିଙ୍ଗୁଡ଼ି ଭଜା କେତେ ଭଲ ଦେଖାଯାଉଛି।